ହ୍ୟାଲୋ ଫ୍ରେଣ୍ଡସ୍, ତୁରାନ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସୋ ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଆଗରୁ ଭତ୍ତା ପାଉଛନ୍ତି, ସେମାନଙ୍କୁ ଦେଖନ୍ତୁ, ପ୍ରତି ମାସ 15 ତାରିଖ ଦିନ ଜନସେବା ଦିବସରେ ପ୍ରଦାନ କରାଯାଏ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଭତ୍ତା ପାଉଥିଲେ କିମ୍ବା ଯେଉଁମାନଙ୍କ ଆକାଉଣ୍ଟକୁ ଆସୁଛି କିମ୍ବା ପଞ୍ଚାୟତକୁ ଯାଇକି ଯେଉଁ ଭତ୍ତା ପଇସା ଆଣିବାରେ କଷ୍ଟକର ହେଉଥିଲା, ଆକାଉଣ୍ଟକୁ ଯେଉଁମାନଙ୍କ ଆକାଉଣ୍ଟକୁ ଆସୁଥିଲା, ସେମାନଙ୍କ ଆକାଉଣ୍ଟକୁ ଲେଟ୍ରେ ଆସୁଥିଲା କିମ୍ବା ତାଙ୍କ ଆକାଉଣ୍ଟ ଖାତା ପ୍ରୋବ୍ଲେମ୍ ଥିଲା, ତ ସେମାନେ ପାଇପାରୁନଥିଲେ। ତ ଏବେ କ'ଣ ହେବ ଦେଖନ୍ତୁ, ଯେଉଁମାନଙ୍କ ଖାତା ବି ଅପଡ଼େଟ୍ ହୋଇନାହିଁ, ତାଙ୍କ ଖାତା ଅପଡ଼େଟ୍ କରିକି ସେମାନଙ୍କୁ ଦିଆଯିବ। ଆଉ ଯେଉଁମାନେ ଯେଉଁ ଭତ୍ତା ଦେବା ସ୍ଥାନକୁ ଯାଇପାରୁନାହାନ୍ତି, ସେମାନଙ୍କୁ ତାଙ୍କ ଘରକୁ ଯାଇ ପଇସା ଦେବା ସୁବିଧା ମଧ୍ୟ କରାଯିବ। ଦେଖନ୍ତୁ, ଆଉ ଦେଖନ୍ତୁ, ପ୍ରତି ମାସରେ 15 ତାରିଖ ଭତ୍ତା ମିଳୁଥିଲା, ତ ଏବେ ଦେଖନ୍ତୁ, ପ୍ରତି ମାସ 20 ତାରିଖରେ ଭତ୍ତା ହିତାଧିକାରୀଙ୍କୁ ଦିଆଯିବ। ଏହା ଦେଖନ୍ତୁ, ଆଉ ଯେଉଁ ରାଜ୍ୟର ବିଜେପି ସରକାର ନିଜର ନିର୍ବାଚନ ଇସ୍ତାହାରରେ ମାସିକ ସର୍ବନିମ୍ନ 3000 ଟଙ୍କାର ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିର ଆଜି ରାଜ୍ୟ ଅର୍ଥ ସଚିବ ଅଧ୍ୟକ୍ଷତାରେ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ତାଙ୍କର ବୈଠକ ଚାଲି ରହିଛି। ତାଙ୍କ ବୈଠକ ଚାଲି ରହିଛି, ତେଣୁକରି ସେମାନେ ଫାଇନାଲ୍ ଡିସିଜନ୍ ନେଇନାହାନ୍ତି। ଫାଇନାଲ୍ ଡିସିଜନ୍ ନେଲେ 3000 ଟଙ୍କା ସମସ୍ତଙ୍କୁ ମିଳିବ। ତାଙ୍କ ବୈଠକ କାର୍ଯ୍ୟକ୍ରମ ଚାଲିଛି ଏପର୍ଯ୍ୟନ୍ତ।